ଶୁଭ ପ୍ରଭାତ। ଆଜି ଆମେ ସୂର୍ଯ୍ୟମୁଖୀର କ୍ଷେତରେ ଅଛୁ। ସୂର୍ଯ୍ୟମୁଖୀ ମାନେ ସୂର୍ଯ୍ୟମୁଖୀ ଫୁଲର ଅର୍ଥ ହେଲା, ଯେଉଁଆଡ଼େ ସୂର୍ଯ୍ୟ ଉଦୟ ହୋଇଥାଏ, ସେଇଆଡ଼େ ତାର ମୁଖ ରହିଥାଏ। ମାନେ ସେଇଆଡ଼େ ସେ ଯେତେବେଳେ ବଢ଼େ ଆଉ ସେଇ ଫୁଲଟା ବଢ଼େ ଆଉ ଦେଖାଯାଏ, ସେହି ଯେଉଁଆଡ଼େ ସୂର୍ଯ୍ୟ ଥାଏ, ସେଇଆଡ଼େ ହିଁ ତାର ମୁଖ ହୋଇଥାଏ। ସେଥିପାଇଁ ତାର ନାମ ହୋଇଛି ସୂର୍ଯ୍ୟମୁଖୀ। ଆସନ୍ତୁ, ସେ ବିଷୟରେ ଜାଣିବା। ସୂର୍ଯ୍ୟମୁଖୀର ଏଇ ଯେଉଁ ମଞ୍ଜି ଦେଖୁଛନ୍ତି, ସେ ଭିତରେ ଗୋଟେ ଧୀରେ ଧୀରେ ସେଇଟା 3 ମାସ ପରେ ତାର ମଞ୍ଜି ପରିପକ୍ୱ ଅବସ୍ଥାରେ ଆସେ। ଆସେ ମଞ୍ଜିକୁ ଯେତେବେଳେ ଆମେ ତେଲ ହିସାବରେ ବ୍ୟବହାର କରୁ, ସେଇଟା ଆମର ହାର୍ଟ ମାନେ ହୃଦୟ ରୋଗ ପାଇଁ ଅତ୍ୟନ୍ତ ଲାଭକାରୀ। ତା ସହିତ ଆମର ଯେଉଁ ଭିଟାମିନ୍ ଇର ଅଭାବ, ସେଇ ସୂର୍ଯ୍ୟମୁଖୀ ତେଲ ପୂରଣ କରିଥାଏ। ତା ସହିତ ଅନେକ ଲାଭକାରୀ ଅଟେ ସୂର୍ଯ୍ୟମୁଖୀ ତେଲ। ତା ସହିତ ଆମକୁ ଦେଖିବାକୁ, ଆପଣ ଦେଖନ୍ତୁ, ଏଇ ସୂର୍ଯ୍ୟମୁଖୀ ଫୁଲ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଭଲ ଲାଗିଲା ନା? ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ନିଶ୍ଚୟ କରିବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।